ବଡ଼ ଓଡ଼ିଆ ମଠରେ ଭାଗବତ ସପ୍ତାହର କାର୍ଯ୍ୟକ୍ରମ ଦୀର୍ଘ 17 ବର୍ଷ ଧରି ଚାଲିଛି। ମୁଁ ପ୍ରଥମେ ଏ ପୀଠକୁ ପ୍ରଣାମ କରୁଛି। ଏ ପୀଠର ସମାଜର ଏ ଯୋଉ ସଂକ୍ରମଣର ସ୍ଥିତି ଚାଲିଛି, କାଳ ଚାଲିଛି, ତା ଦେହରେ ଆମ ପାଦ ଯୋଉ ତଳୁ ତଳୁ ଖସି ଯାଉଛି, ତା ଦେହରେ କେମିତି ଟିକେ ରୋକ ଲାଗିବ। ରୋକ ଲାଗିବାର ଗୋଟେ ବଡ ଉପାୟ ହେଉଛି ଏଇଭଳିଆ ସତ୍ସଙ୍ଗ କାର୍ଯ୍ୟକ୍ରମର ଆୟୋଜନ। କିନ୍ତୁ ଘରେ ଥିବା ଲୋକମାନଙ୍କୁ ଆମେ ଠିକ ବାଟରେ ନେଇଛେ ତ, ଏଇ କଥା ବି ଆମକୁ ଚିନ୍ତା କରିବା ପାଇଁ ପଡିବ। ସେମାନେ ଏ ସମାଜର ଆଗାମୀ ପିଢ଼ି। ଶ୍ରୀମଦ୍ ଭାଗବତ ମହାପୁରାଣରେ ପ୍ରତ୍ୟେକ କଥା, ଆମ ସମାଜରେ ଆମେ କେମିତି ନିଜ ଜୀବନକୁ, ନିଜ ଦିନଚର୍ଯ୍ୟାକୁ ପାଳନ, ଏଇ କଥା ଆମ ସମସ୍ତେ ଜାଣିବା ଦରକାର। ମୁଁ ତ ସବୁବେଳେ ସ୍ୱପ୍ନ ଦେଖେ ଯେ, ମନରେ ବି ଭାବନା ଆସେ, ମୋର ବନ୍ଧୁମାନଙ୍କୁ କୁହେ ଯେ ଏମିତି ବି ଦିନ ଆସିବ ଯେତେବେଳେ ବଡ଼ ଓଡ଼ିଆ ମଠର କୌଣସି ଉତ୍ସବରେ ହଜାର ହଜାର ଲୋକଙ୍କର ସମାଗମ ହେଉଥିବ, ଲୋକ ଜାଗା ପାଉନଥିବେ, ସ୍ଥାନ ପାଉନଥିବେ ଦର୍ଶନ କରିବା ପାଇଁ, ସାମିଲ ହେବା ପାଇଁ। ଏଇଭଳିଆ ନିଶ୍ଚିତ ଦିନେ ସମୟ ଆସିବ, ମୋର ଇଚ୍ଛା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଆମେ ଦୁର୍ଦିନ ଦେଇ ଗତି କରୁଛୁ। ମଠ ତ୍ରୁଟି ଧୀରେ ଧୀରେ ସୁଧୁରିବାକୁ ଲାଗିଛି। ଅନୁଷ୍ଠାନ ତ 17 ବର୍ଷର ଯୁବ। ବାଚାଳାମି, ଯୁବକ ଚପଳତା ରହିବା ସ୍ୱାଭାବିକ। ଏଇ ବର୍ଷର ଅଭିଜ୍ଞତାକୁ ନେଇ ମଞ୍ଚରୁ ବିଦାୟ ନେଲା ବେଳେ ଗତ ବର୍ଷ ଭଳି